ତ ବନ୍ଧୁଗଣ, ଆଜିର ଏ ନୋଟିସ୍ଟି ଆସିଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍ ପକ୍ଷରୁ, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର୍ ଆଫେୟାର୍ସ ଦ୍ୱାରା ଗୃହୀତ। ତ ଚାଲନ୍ତୁ, ଏହାର କ'ଣ ଭେକେନ୍ସି ରହିଛି, ଫି ପେମେଣ୍ଟ କ'ଣ ରହିଛି, ଡେଟ୍ କ'ଣ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ତ ଏହାର ଏକ୍ଜାମିନେସନ୍ ସେଣ୍ଟର୍ କ'ଣ ରହିଛି, ଏହାକୁ ଡେସ୍କ୍ରିପ୍ସନ୍ରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଭିଡ଼ିଓ ବିଷୟରେ ଜାଣିବା। ଏହାର ଭେକେନ୍ସିରେ ରହିଛି ତିନି ପ୍ରକାର ପୋଷ୍ଟ, ଯେଉଁଟା ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ। ଏସବୁ ହେଉଛି, ଗ୍ରୁପ୍ ଏଟା ହେଉଛି ଲେବଲ୍ 10 ପୋଷ୍ଟ, ଗ୍ରୁପ୍ ବିଟା ହେଉଛି ଲେବଲ୍ 6 ପୋଷ୍ଟ ଏବଂ ଗ୍ରୁପ୍ ସିଟା ହେଉଛି ଲେବଲ୍ 4 ଆଣ୍ଡ୍ 5 ପୋଷ୍ଟ। ଠିକ୍ ଅଛି, ତ ଏହାର ଏଜ୍ ଆପଣଙ୍କର ଦେଇଛି, ଗ୍ରୁପ୍ ଏ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 35 ଇୟର୍ସ, ଗ୍ରୁପ୍ ବି ପାଇଁ ରହିଛି ମ୍ୟାକ୍ସିମମ୍ 22-30 ଇୟର୍ସ ଏବଂ ଗ୍ରୁପ୍ ସି ପାଇଁ ରହିଛି 27 ଇୟର୍ସ। ଠିକ୍ ଅଛି, ଏହାର ଅନଲାଇନ୍ ଏକ୍ଜାମିନେସନ୍ଟା ହେବ। ଅନଲାଇନ୍ ଏକ୍ଜାମିନେସନ୍ର ପ୍ରୋସିଡ଼ିଅର୍ କ'ଣ କ'ଣ ସବୁ ରହିଛି ନା, ଷ୍ଟ୍ରକ୍ଚର୍ ଅଫ୍ ଅନଲାଇନ୍ ଏକ୍ଜାମ୍ ଫର୍ ଦ ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଡିରେକ୍ଟର। ଆସିଷ୍ଟାଣ୍ଟ ଡିରେକ୍ଟର ମିନ୍ସ ଗ୍ରୁପ୍ ଏ ପୋଷ୍ଟ ପାଇଁ କ'ଣ ସବୁ ରହିଛି ଏକ୍ଜାମ୍। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ ଆପଣମାନଙ୍କର 40 କ୍ୱେଶ୍ଚେନ୍ସ ଆସିବ, 40-40 ମାର୍କସ୍ର ହେବ। ଠିକ୍ ଅଛି, ଦେନ୍ ଇଂଲିଶ ଲାଙ୍ଗୁଏଜ୍ ପାଇଁ 40 କ୍ୱେଶ୍ଚେନ୍ସ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 20 ମାର୍କସ୍ର କ୍ୱେଶ୍ଚେନ୍ସ, ଏବଂ ଫର୍ ଆସିଷ୍ଟାଣ୍ଟ ଡିରେକ୍ଟର ଫାଇନାନ୍ସ ପାଇଁ ତାଙ୍କର କ୍ୱେଶ୍ଚେନ୍ସ ଆସିବ 50। ଫର୍ ଆସିଷ୍ଟାଣ୍ଟ ଡିରେକ୍ଟର ଲିଗାଲ୍ ପାଇଁ ରହିବ, ତା'ର ଜେନେରାଲ୍ ନଲେଜ୍ ଇନ୍ ଲୋରେ ରହିବ 50 ମାର୍କ୍ସ। ତ ବ୍ରାଞ୍ଚ ୱାଇଜ୍ ରହିଛି ତା'ର ମାର୍କ ସିଲେକ୍ସନ୍। ଦେନ୍ ଫର୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଏସ୍ଓ ପାଇଁ, ଗ୍ରୁପ୍ ବି ପାଇଁ ରହିଛି କ'ଣ କ'ଣ ନା, ଜେନେରାଲ୍ ଇଣ୍ଟେଲିଜେନ୍ସ 50 ମାର୍କ୍ସର ଆସିବ, ଜେନେରାଲ୍ ଆୱାରନେସ୍ 25 ମାର୍କ୍ସର, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25 ମାର୍କ୍ସର ରହିବ, ଇଂଲିଶ ଲାଙ୍ଗୁଏଜ୍ 50 ମାର୍କ୍ସରେ ରହିବ। ଦେନ୍ ଗ୍ରୁପ୍ ସି ପାଇଁ କ'ଣ ରହିଛି, ଗ୍ରୁପ୍ ସି ପାଇଁ ରହିଛି 50, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 50 ମାର୍କ୍ସ, ଜେନେରାଲ୍ ଆୱାରନେସ୍ ପାଇଁ 25 ମାର୍କ, ଯେ ଇଂଲିଶ ଲାଙ୍ଗୁଏଜ୍ ପାଇଁ 25 ମାର୍କ ଏବଂ ହିନ୍ଦୀରେ 50 ମାର୍କର କ୍ୱେଶ୍ଚେନ୍ ଆସିବ। ଦେନ୍ ଏହାର ଏକ୍ଜାମ୍ ସେଣ୍ଟରକୁ ଯଦି ଯିବା, ଏକ୍ଜାମ୍ ସେଣ୍ଟରରେ ଓଡ଼ିଶା ପିଲାମାନଙ୍କ ପାଇଁ ଏକ୍ଜାମ୍ ସେଣ୍ଟର ରହିବ ଭୁବନେଶ୍ୱରରେ। ଠିକ୍ ଅଛି, ତ ଏହାକୁ କେମିତି ଆପ୍ଲାଏ କରିବେ ନା, ଆପ୍ଲାଏ କରିବାର ଫାର୍ଷ୍ଟ ଷ୍ଟେପ୍ ରହୁଛି ଆପଣମାନେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଫି ପେମେଣ୍ଟ ରହିଛି ବା ପେମେଣ୍ଟ ଅଫ୍ ଫିଜ୍ ରହିଛି। ଦେନ୍ ସିରେ ରହିଛି ଫଟୋଗ୍ରାଫ୍ ଆଣ୍ଡ ସିଗ୍ନେଚର୍ ସ୍କାନ୍ ଆଣ୍ଡ ଅପଲୋଡ଼, ଯାହା ସବୁ ଡକୁମେଣ୍ଟ ଅପଲୋଡ଼୍ କରିବା ପାଇଁ କହିଥିବ ସେସବୁ ଡକୁମେଣ୍ଟକୁ ଅପଲୋଡ଼୍ କରିବେ। ତ ଏହାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ରହିଛି 5 ସେପ୍ଟେମ୍ବର 2020 9 AM ଠାରୁ 26 ସେପ୍ଟେମ୍ବର 2020 6 PM ପର୍ଯ୍ୟନ୍ତ। ଠିକ୍ ଅଛି, ଯଦି ଏହାର ଫି ପେମେଣ୍ଟକୁ ଯିବା, ତେବେ ଏହାର ଫି ପେମେଣ୍ଟରେ ଫାର୍ଷ୍ଟ ଲେବଲ୍ ଏ ପାଇଁ ରହିଛି 800 ଟଙ୍କା ଫି ପେମେଣ୍ଟ ଏବଂ ଲେବଲ୍ ବି ସି ପାଇଁ ରହିଛି 500 ଟଙ୍କା ଫି ପେମେଣ୍ଟ। ଠିକ୍ ଅଛି, ତ ଏହାର ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 5 ସେପ୍ଟେମ୍ବର 2020 26 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ପେମେଣ୍ଟ ରହିଛି 5 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ। ଅନଲାଇନ୍ ଏକ୍ଜାମିନେସନ୍ ହେବ ଅନଲାଇନ୍ ଏକ୍ଜାମିନେସନ୍ ରହିଛି 8 ନଭେମ୍ବର 2020, ଯେଉଁଟା ସଣ୍ଡେରେ ପଡ଼ୁଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।